ନମସ୍କାର ସାଙ୍ଗମାନେ। ମୁଁ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଜାଣିଛନ୍ତି ଭ୍ୟାଲେଣ୍ଟାଇନ ୱିକ୍, ତ ସେ ଭ୍ୟାଲେଣ୍ଟାଇନ ୱିକରେ ମୁଁ କୋଉ ଭଳିଆ ନାମ ନେଇଛି ମୁଁ ଆପଣଙ୍କୁ କହୁଛି। ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ଭଲ ପାଉଥିଲି। ମୁଁ କହିଲି ଏଇଟା ତ ଭ୍ୟାଲେଣ୍ଟାଇନ ୱିକ୍, ଠିକ ଟାଇମ ଚାଲିଛି, ଏଇ ଭିତରେ ଖେଳଟା କରିବା। ଯଦି ଖେଳ କରିବା, ମୁଁ କଲି କଣ, ମୁଁ କହିଲି ଗୋଟେ ପ୍ରପୋଜ କରାହବ। ପୁଣି ଗୋଟେ ପ୍ରପୋଜ ଗୋଟେ, ମୁଁ କହିଲି ପ୍ରପୋଜ ଡେ ଦିନ ପ୍ରପୋଜ କରିବି, ନହେଲେ ପ୍ରପୋଜ ଡେ ନୁହଁ, ରୋଜ ଡେ ଦିନ। ମୁଁ କହିଲି ଗୋଟେ ଆମ ବାଟରେ ତ, ଆମ ଗାଁରେ ନାହିଁ ଟୋଟାଲି ଗୋଲାପ ଫୁଲ ନାହିଁ, ସବୁ ମନ୍ଦାର ଟଗର। ମୁଁ ଶୁଣ, ମନ୍ଦାର ଟଗରକୁ ନେଇକି ପ୍ରପୋଜ କରିବି, ଶୁଣ ମାଡ଼ ଖାଇଯିବି। କଣ କରିବି ପ୍ଲାନ୍ ଯେତେ, ବିଶ୍ୱାସ କରିବନି, ରାତି 4ଟାରୁ ଉଠିକି ସେ ସାହୁ ଘର ବାଟରେ ଯାଇ ପଶିଥିଲି। ତାଙ୍କ ଗୋଲାପ ତାଙ୍କ ଛାତ ଉପରେ ଲାଗିଛି, ଯାଇକି ସେ ଗୋଲାପ ନେଇକି ଆଇଲି। ଟୋଟାଲି ମୋ ଗୋଡ ହାତ ସାରା କଣ୍ଟା, ସେ ଯୋଉ ତାଙ୍କ ଛାତ ଚଢିକି ଯାଇଛି, ଚୋରି କରିଛି ଯୋଉ କଷ୍ଟ। ଯାହା ଚୋରି ହେଲା, ଯାହା ମଣିଷ କଷ୍ଟ ପାଇଲା ପାଇଲା, ଆଣିକି ପ୍ରପୋଜ ଟି କଲି। ଯଦି କଲି, ତୁ ହଁ ଟା ବି କଲୁ। ତାପରେ ମତେ କହିଲା, କହିଲା ମୋର ଚକୋଲେଟ ଡେ ଦିନ ଚକୋଲେଟ ଦରକାର। ମୁଁ କହିଲି ଆରେ ଶଳା ଚକୋଲେଟ ମାନେ, ଭାଇ ବିଶ୍ୱାସ କରିବନି, ମୁଁ ଟଙ୍କିକିଆ ଚକୋଲେଟ ଠୁ ଆଉ ଦାମିକିଆ ଚକୋଲେଟ ଅଛି ବୋଲି ଜାଣିନଥିଲି ଆଜି। ଆଜି ଜାଣିଲି ଯେ 100 ଟଙ୍କିଆ, 150 ଟଙ୍କିଆ, 200 ଟଙ୍କିଆ ଚକୋଲେଟ ଅଛି ବୋଲି। କଣ କରିବ? ମୁଁ କହିଲି ଯାହା ଧାର କରଜ ହଉଛି ହଉଛି, ବାପାଙ୍କ ପକେଟରୁ ଚୋରି କରିକି ଯାଇକି ଗୋଟେ 150 ଟଙ୍କିଆ ଚକୋଲେଟ ଆଣି ତାକୁ ଦେଲି। ମୁଁ କହିଲି ଯାହା ତ ହଉଛି ହଉଛି, ମଣିଷ ଗୋଟିଏ ଆଶାରେ ମଣିଷ ବଞ୍ଚିବା କଥା, ଚାଲୁ। ତାପରେ ଆସିଲା ଟେଡି ଡେ। ମତେ କହିଲା ମୋର ଗୋଟେ ଟେଡି ଦରକାର। ମୁଁ କହିଲି ଟେଡି ବିୟର? ମୁଁ କହିଲି ଆରେ ମୁଁ ଅଲଗା ପ୍ରକାର ବିୟର ପିଏ, ତୁ? କହିଲା ନା, ମୋର ସେ ବିୟର ନୁହଁ, ମୋର ଭାଲୁ ଦରକାର ଗୋଟେ। ମୁଁ କହିଲି କଣ କରିବୁ? କହିଲା ମୁଁ କୁଣ୍ଡେଇକି ଶୋଇବି। ମୁଁ କହିଲି ଆରେ ଏ କି ନୁଙ୍ଗୁଡା ଗୁଣ! ମୁଁ ଭାବିଥିଲି ତୁ ବାହା ହେଲା ପରେ ମତେ କୁଣ୍ଡେଇକି ଶୋଇବୁ, ତୁ ଭାଲୁଟାକୁ ଇଏ ସବୁ ଇଏ କଣ? କହିଲା ନା, ମତେ ଭଲ ଲାଗେ। ଛାଡ, ଯାହା କଷ୍ଟ ହଉଛି ମଣିଷ ସହିବା କଥା। ପୁଣି ଯାହା ଯୋଉ କରିକି ଯାଇ ଆଣିକି ଆଣିକି ଦେଲି। ତାପରେ ଆସିଲା ହଗ୍ ଡେ। ମତେ କହିଲା ଜାନୁ, ମୋର ଗୋଟେ ହଗ୍ ଦରକାର। ମୁଁ କହିଲି ଆରେ ହଗ୍ ଦରକାର, ତୁ ସକାଳୁ କହିଥାନ୍ତୁ, ମୋ ପେଟଟା ଗୁଡୁ ଗୁଡୁ ହଉଥିଲା, ମୁଁ ଯାଇ କାମ ଛାଡି ଦେଇକି ଆସିଛି। ତୁ ଦିନ 12ଟା ବେଳେ କହୁଛୁ, ମୁଁ ଏବେ ଲାଗିଲେ ସିନା କଣ କରିବି। କହିଲା କଣ ଅଭଦ୍ର ଭଳିଆ କହୁଛୁ? ମୁଁ କହିଲି ଆରେ ଅଭଦ୍ର କଣ? କହିଲା ନା, ଆସ ତମେ, ମୋର ହଗ୍ ଦରକାର। ମୁଁ କହିଲି ଏ ନୁଙ୍ଗୁଡା କଥା ଅଛି, ସେ ଗୋଟେ ବେକାରିଆ କଥା ଗୁଡା ମତେ ଭଲ ଲାଗେନା। ମୁଁ କହିଲି ସିଏ ରାମ କହୁଥିଲା ତା ପେଟ ଗୁଡୁ ଗୁଡୁ ହଉଛି, ତାକୁ ମୁଁ କୁହେ ଯଦି କିଛି ତୋ ପାଇଁ ବନ୍ଦୋବସ୍ତ କରିପାରିବି। ତାପରେ ହେଲା କିସ୍ ଡେ। ମାନେ ମୁଁ କହିଲି ଯାହା ମଣିଷ ମାନେ ଯାହା ଇନଭେଷ୍ଟ କରିଛି, କିଛି ଇଣ୍ଟରେଷ୍ଟ ସହିତ ଏଥର ସବୁ ସୁଧ ମୂଳ ସହିତ ନବା କଥା। ମୁଁ ଛାଡ, ଯାହା ହେଇଛି ହେଇଛି। ମୁଁ କହିଲି କିସ୍ ଡେ ଆଉ କିଛି ଗୋଟେ ଆଜି କାର୍ଯ୍ୟକ୍ରମ ହବ, ବହୁତ ଖୁସି ଥିଲି ମୁଁ। ଇରେ ମତେ କହୁଛି ଆଜି ମୋର ଓଷା, କହୁଛି ମୁଁ ଆଜି କିଛି ସ୍ପର୍ଶ କରିବିନି। ମୁଁ କହିଲି ଇଏ କି, ଇଏ କି ବେକାରିଆ କଥା! ମୁଁ କାଲି ରାତିଠୁ ଲେମ୍ବୁ ପାଣି ପିଇକି ରହିଛି। ଓଷା କଣ, ଏଗୁଡା ସବୁ ବେକାରିଆ କଥା ମୁଁ ଜାଣିନି। ମୁଁ କହିଲି ଯାହା ହେଇଗଲା ହେଇଗଲା। ଭ୍ୟାଲେଣ୍ଟାଇନ ଡେ 14 ତାରିଖ ଦିନ, ଫେବୃଆରୀ 14, ମୁଁ କହିଲି ଆଜି ଖେଳ ଗୋଟେ କରିଦବା। ମୁଁ କହିଲି ଆଉ ଫୋନ ଟା କଲି, ମୁଁ କହିଲି ଆଉ ଦେଖା କରିବ? କହିଲା ନା। ମୁଁ କହିଲି କାହିଁକି? କହିଲା ମୁଁ ତ ତମକୁ ଭଲ ପାଏନି। ମୁଁ କହିଲି ଭଲ ପାଅନି? ନା, ମୋ ପାଟିଟା ଖରାପ। କଣ ଭଲ ପାଅନି? ମୁଁ କହିଲି ଏତେ ଦିନ ହେଲାଣି କି ଖେଳ ଚାଲିଥିଲା? ନା, ଗୋଟେ ଖୁସି ଆଉ। ମୁଁ କହିଲି ଗୋଟେ ଖୁସିରେ ତମେ ଖେଳୁଥିଲ? ଆରେ ଏଇ ଗୋଟେ ଖୁସି। ମୁଁ କହିଲି ହଉ। ମୁଁ କହିଲି ତମ ସେ ଯୋଉ କ୍ଲାସ ର ତମ ସାଙ୍ଗ ଯୋଉ କଣ ତା ନା, କୁନି ନା, ତମ ସାଙ୍ଗରେ ପାଖରେ ଯିଏ ବସେ? କହିଲା ହଁ। ହଉ ଠିକ ଅଛି, ତା ସହିତ ଆଜି ଦେଖା କରିବାର ଅଛି। ଆଉ କହିଲା ଇଏ କଣ? ମୁଁ କହିଲି ଏଇଟା ଗୋଟେ ଖୁସି। କହିଲା କଣ? ମୁଁ କହିଲି ତମକୁ ଆଉ ଭରସା କରିକି ମୁଁ ରହିବି ନା, ମୁଁ ଗୋଟେ ବ୍ୟାକଅପ୍ ରଖିନି ନା।